ଶିଶୁ ଦିବସ ରଚନା ଉପକ୍ରମ ଭାରତର ସ୍ୱାଧୀନତା ସଂଗ୍ରାମର ଅନ୍ୟତମ କର୍ଣ୍ଣଧାର ହେଉଛନ୍ତି ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁ। ସେ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ଥିଲେ ମାନବବାଦୀ ଓ ଅତ୍ୟନ୍ତ ଶିଶୁପ୍ରେମୀ। ତାଙ୍କର ଜନ୍ମଦିନ ନଭେମ୍ବର ମାସ 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଜବାହରଲାଲ ନେହେରୁ ଏକ ଧନୀ ପରିବାରରେ ଜନ୍ମଗ୍ରହଣ ନେଇଥିବାରୁ ଐଶ୍ୱର୍ଯ୍ୟ ଓ ସମ୍ପଦର ପ୍ରାଚୁର୍ଯ୍ୟ ମଧ୍ୟରେ ପାଳିତ ହୋଇଥିଲେ। ଜବାହରଲାଲ ନେହେରୁ ଇଂଲଣ୍ଡର ହାରେ ପବ୍ଲିକ ସ୍କୁଲରେ ନିଜର ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। 1912 ମସିହାରେ ସେ ଭାରତ ଫେରିଆସି ଆହ୍ଲାବାଦ ହାଇକୋର୍ଟରେ ବାରିଷ୍ଟର ଭାବେ ଯୋଗ ଦେଇଥିଲେ। ଶିଶୁ ଦିବସ ପାଳନର ଉଦ୍ଦେଶ୍ୟ ଶିଶୁ ଦିବସ ପାଳନର ଉଦ୍ଦେଶ୍ୟ ଅତି ମହାନ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ନେଇ ମହାନ କଳ୍ପନା କରିଥିଲେ। ଶିଶୁ ବତ୍ସଳ ନେହେରୁଙ୍କ ଠାରେ ଶିଶୁ ପ୍ରେମ ନୈସର୍ଗିକ ଓ ସହଜାତ ଥିଲା। ସେ ଜାଣିଥିଲେ ଶିଶୁମାନେ ହେଉଛନ୍ତି ଭବିଷ୍ୟତ ନାଗରିକ ଓ ନିୟାମକ। ଆଜି ଯେ ଶିଶୁ ବାସ୍ତବରେ ସେ ଜଣେ ଉତ୍ତମ ନାଗରିକ ଓ କର୍ଣ୍ଣଧାର। ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସାଧନା ଜାତିର ମୁଖ୍ୟ କର୍ତ୍ତବ୍ୟ। ସେମାନଙ୍କର ଉତ୍ତମ ଚରିତ୍ର ଗଠନ ସତ୍ୟବାଦିତା ନମ୍ରତା ସାଧୁତା ସମୟାନୁବର୍ତ୍ତିତା ପାଇଁ ଦୃଷ୍ଟି ଦେବା ଉଚିତ। ସୁସ୍ଥ ନୈତିକ ସମାଜ ଗଠନ ପାଇଁ ଶିଶୁ ସମାଜକୁ ସଜାଡ଼ିବା ଉଚିତ। ଦୂରଦ୍ରଷ୍ଟା ନେହେରୁ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ଶିଶୁ ବିକାଶକୁ ଗୁରୁତ୍ୱ ଦେଇଥିଲେ। ଶିଶୁମାନଙ୍କର ଉଦାର ଚିନ୍ତାଧାରା ନିର୍ମଳ ମନ ଓ ଉତ୍ତମ ସ୍ୱାସ୍ଥ୍ୟ ବିକାଶ ଘଟାଇବା ପାଇଁ ଶିଶୁ ଦିବସ ପାଳନ କରାଯାଏ। ପାଳନ ପ୍ରଣାଳୀ ଶିଶୁ ଦିବସ ଦିନ ପିଲାମାନେ ସୁନ୍ଦର ପୋଷାକ ପତ୍ର ପରିଧାନ କରି ବିଦ୍ୟାଳୟକୁ ଯାଆନ୍ତି। ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଶୋଭାଯାତ୍ରାରେ ବାହାରିଥାନ୍ତି। ଆଜିର ଶିଶୁ କାଲିର ନେତା ଓ ଚାଚା ନେହେରୁ ଜିନ୍ଦାବାଦ ଧ୍ୱନି ଉଚ୍ଚାରଣ କରନ୍ତି। ବିଦ୍ୟାଳୟରେ ସଭା କାର୍ଯ୍ୟ ଆରମ୍ଭ ହୁଏ। ନେହେରୁଙ୍କ ଫଟୋ ପୁଷ୍ପମାଳରେ ସଜ୍ଜିତ ହୁଏ। ପ୍ରଧାନ ଶିକ୍ଷକ ସଭାପତି ଭାବରେ ଯୋଗଦାନ ଦିଅନ୍ତି। ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଶିଶୁ ଦିବସର ତାତ୍ପର୍ଯ୍ୟ ଓ ନେହେରୁଙ୍କ ଜୀବନ ସମ୍ପର୍କରେ ବକ୍ତୃତା ଦେଇଥାନ୍ତି। ଏହି ଦିନ ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତା ହୁଏ। ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଏ। ଶିଶୁ ଦିବସ ଉପଲକ୍ଷେ ଶିଶୁମାନଙ୍କୁ ମିଷ୍ଟାନ୍ନ ବଣ୍ଟାଯାଏ। ଉପସଂହାର ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁ ଦିବସର ପ୍ରକୃତ ରହସ୍ୟ ଏବଂ ମୂଲ୍ୟ ବୁଝିବା ଜରୁରୀ। ଶିଶୁ ନିର୍ଯାତନା ଶିଶୁ ଶ୍ରମିକ ପରି ପ୍ରଥାଠାରୁ ଦୂରରେ ରହିବା। ଶିଶୁମାନଙ୍କର ଉନ୍ନତି ପାଇଁ ଶପଥ ନେଇ କାର୍ଯ୍ୟ କଲେ ସ୍ୱର୍ଗତ ନେହେରୁଙ୍କ ଜନ୍ମଦିବସ ପାଳନର ଆଭିମୁଖ୍ୟ ସଫଳ ହେବ ଓ ଶିଶୁ ଦିବସ ପାଳନ କରିବା ସାର୍ଥକ ହେବ।